ଗରମ ଦି ମରି ଯାଉଛନ୍ ଲୋକ ତା ଦେଖୁନ ଦୁଇ ଲୋକ ମରିଗଲେ। ଦେହରୁ ବୋହି ଯାଉଛି ଝାଳ, ପଙ୍ଖା ନଥିବାରୁ ଗାମୁଛାରେ ବିଞ୍ଚି ହେଉଛନ୍ତି, ଅସହ୍ୟ ଗରମରେ ଖରଡ଼ି ହେଉଛନ୍ତି ରୋଗୀ, ଗରମକୁ ସହି ନପାରି ମରିଯାଉଛନ୍ତି ରୋଗୀମାନେ। ଡାକ୍ତରଖାନାର ବାହାରେ ଅଂଶୁଘାତ, ଭିତରେ ମଧ୍ୟ ଅଂଶୁଘାତ। ହଁ ଆଜ୍ଞା, ଏ ହେଉଛି ରାଉରକେଲାର ସରକାରୀ ଡାକ୍ତରଖାନା। ଅଂଶୁଘାତ ଜନିତ ଚିକିତ୍ସା ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର କକ୍ଷ, ହେଲେ ରୋଗୀମାନେ ପୁରା ଡହଳ ବିକଳ ହେଉଛନ୍ତି। ଖରା ପାଇଁ ମେଡିକାଲ ଭିତରେ ପୁରା ଘାଣ୍ଟି ହୋଇଗଲେଣି, କିନ୍ତୁ ଅଂଶୁଘାତ ପାଇଁ ତିଆରି ହୋଇଥିବା ବେଡ୍ ପୁରା ଖାଲି ପଡ଼ିଛି, ନା ଏସି ଚାଲୁଛି ନା ପଙ୍ଖା, ଗରମରେ ଡହଳ ବିକଳ ହେଉଛନ୍ତି ରୋଗୀମାନେ। ହଁ ଆଜ୍ଞା, ସୁନ୍ଦରଗଡ଼ର ଜିଲ୍ଲାରେ ଜଣକ ପରେ ଜଣେ ମରିବାକୁ ଲାଗିଲେଣି। ଅଂଶୁଘାତ କାରଣରୁ ଏପର୍ଯ୍ୟନ୍ତ 43 ଜଣଙ୍କର ମୃତ୍ୟୁ ହୋଇଛି, ଅକାଳରେ ଝଡ଼ି ପଡ଼ୁଛି ଜୀବନ। ଆଉ ଏମିତି ଅବସ୍ଥାରେ ମେଡିକାଲର ଦାରୁଣ ଚିତ୍ର ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଏ ହେଉଛି ରାଉରକେଲାର ସରକାରୀ ଡାକ୍ତରଖାନା, ଯେଉଁଠାରେ 12 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଡାକ୍ତରଖାନାର ବ୍ୟବସ୍ଥା କେମିତି ଆପଣମାନେ ଏହି ଚିତ୍ରରୁ ସଫା ସଫା ଜାଣିପାରୁଥିବେ। ରୋଗୀମାନେ କେମିତି ଗରମରେ ଡହଳ ବିକଳ ହେଉଛନ୍ତି ଟିକେ ଖୋଲା ଆଖିରେ ଦେଖିନିଅନ୍ତୁ। ଯେଉଁଠିକୁ ଜୀବନ ବଞ୍ଚାଇବାକୁ ଆସିଛନ୍ତି ରୋଗୀମାନେ, ସେହି ସ୍ଥାନରେ ଜୀବନ ଛାଡ଼ିଯିବା ଉପରେ, କାରଣ ଫ୍ୟାନ୍ ଲାଗିଛି ହେଲେ ବୁଲୁନାହିଁ। କେତେକ ସ୍ଥାନରେ ତ ଫ୍ୟାନ୍ ଚାଲୁଥିବା ସମୟରେ ତାର ପକ୍ଷୀ ଗଣି ହୋଇଯାଉଛି, ଆଉ ସେଥିପାଇଁ ଘରୁ ଫ୍ୟାନ୍ ଆଣି ମେଡିକାଲରେ ଲଗାଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। କେହି କେହି ତ ଗାମୁଛାରେ ରୋଗୀମାନଙ୍କୁ ବିଞ୍ଚି ଦେଉଛନ୍ତି, ଆଉ ଦେହରୁ ବୋହିଯାଉଛି ଅନର୍ଗଳ ଝାଳ। ଏବେ ଏବେ ରାଉରକେଲା ମେଡିକାଲରେ 12 ଜଣଙ୍କର ଅଂଶୁଘାତ କାରଣରୁ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି ପାଇଛି। ତମେ ଘରୁ ପଙ୍ଖାଟା ଆଣିକି ଆସିବ? ହଁ, ଘରୁ ପଙ୍ଖାଟା ଆଣିଲୁ ଗଲେ ଟିକେ ଧୈର୍ଯ୍ୟ ଧରି ଆଣ, କପଡ଼ା ଲତା ଉଡ଼େଇକି ରହିବା। ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଏମାନେ ସହଜି ସହଜି ପଇସା ସାରା 7000 40000 50000 ଦରମା ପାଉଛନ୍। ପେସେଣ୍ଟ କାହିଁକି ନ ଦେଖ୍ବା? ତାହାକୁ ପେସେଣ୍ଟ ଦେଖ୍ବାର ରଖା ହେଇଛେ ନା? ସେନ ବସିକରି ଖାଲି ଖାତା ବହି ଦେଖ୍ବାର ରଖା। ସେପଟେ ସରକାରୀ ମେଡିକାଲରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ଉପଯୁକ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଆଯାଉଛି ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି, ହେଲେ ଏଭଳି ଦୃଶ୍ୟକୁ ଦେଖି ଜାଣିପାରୁଥିବେ ସ୍ୱାସ୍ଥ୍ୟ ଅବସ୍ଥା ସୁନ୍ଦରଗଡ଼ ଜିଲ୍ଲାରେ କେମିତି ରହିଛି। ଖୋଦ ଡାକ୍ତରମାନେ ମଧ୍ୟ ଗରମ କାରଣରୁ ରହିପାରୁନାହାନ୍ତି। ତେବେ ରାଉରକେଲାର ମେଡିକାଲ ସ୍ଥିତିକୁ ଦେଖି ଜାଣିପାରୁଥିବେ ପୁରା ସୁନ୍ଦରଗଡ଼ ଜିଲ୍ଲାର ମେଡିକାଲ ସ୍ଥିତି କେମିତି ହୋଇଥିବ। ରାଉରକେଲାରୁ ମହେଶ୍ୱର ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିତ୍ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।